ନମସ୍କାର, News 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାମ ଦାସ। ଆସନ୍ତୁ ନଜର ପକାଇବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖବର ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ବୀରମୁଣ୍ଡା ପ୍ରାଥମିକ ବିଦ୍ୟାଳୟଠାରେ ସଙ୍କଟାପନ୍ନ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟଟି 1967 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ସ୍କୁଲ ଗୃହ ଓ ପାଠପଢ଼ା ସାମଗ୍ରୀର ଦେଖା ନାହିଁ। ପ୍ରଧାନ ଶିକ୍ଷକ କହିବା ମୁତାବକ ବହୁବାର ଲିଖିତ ଅଭିଯୋଗ ମଧ୍ୟ କରିସାରିଲେଣି, ତଥାପି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏ ନେଇ ଆମ ପ୍ରତିନିଧି କଣ୍ଟାମାଳ ଏବିଓଙ୍କୁ ପଚାରିବାରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନଙ୍କ ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। କଣ୍ଟାମାଳରୁ ଧନେଶ୍ୱର ନାୟକଙ୍କ ସହ ସୁଜିତ କୁମାର ମିଶ୍ରଙ୍କ ରିପୋର୍ଟ, News 27 ଓଡ଼ିଶା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ ଓ ଏବିଓ କ'ଣ କହୁଛନ୍ତି ଶୁଣିବା। କଣ୍ଟାମାଳ ବ୍ଲକର ବରଗାଁ ପଞ୍ଚାୟତର ବୀରାମୁଡ଼ା ପ୍ରାଥମିକ ବିଦ୍ୟାଳୟର ପରିସ୍ଥିତି ପୁରା ଭଙ୍ଗାଗୃହରେ ପାଠପଢ଼ା ଚାଲିଛି। ଆସନ୍ତୁ ବୁଝିବା, ଆମର ହେଡ଼ମାଷ୍ଟର ଆଜ୍ଞା ଅଛନ୍ ପ୍ରାଥମିକ ବିଦ୍ୟାଳୟର। ଆଜ୍ଞା, ଆପଣ ଏନ୍ତା ଭଙ୍ଗାଗୃହରେ ପାଠ ପଢ଼ୁଛନ୍ତି? ମୁଇଁ ତ ଆଜ୍ଞା 2012 ନଭେମ୍ବର ମସିହାରେ ସ୍କୁଲରେ ଜଏନ୍ କଲି। ତାର ଆଗରୁ ପ୍ରଫୁଲ୍ଲ କୁମାର ବେହେରା ଆମର ପ୍ରଧାନ ଶିକ୍ଷକ ଥିଲେ। ମୁଇଁ ଆସିଲା ବେଲିକି ବି ଏମିତି ଆଡ଼ମାଷ୍ଟର ଘର ଥିଲା, ଆଉ ଦୀର୍ଘ 7 ବର୍ଷ ପରେ ବି ମୋର ଆସିଲା ପରେ ବି ସେ ଘର ଏକା ଅଛି। ପ୍ରତ୍ୟେକ ଜାଗାରେ ନୂଆ ନୂଆ ବିଲ୍ଡିଂ ହୋଇଛି, କିନ୍ତୁ ଆମ ଏଇ ବୀରାମୁଣ୍ଡାରେ କେବେ ବି କୌଣସି ବିଲ୍ଡିଂ ଆସିନି। କହିଲେ ମଧ୍ୟ ଉପରିସ୍ଥ କର୍ମଚାରୀ କୌଣସି ବ୍ୟବସ୍ଥା କରିନାହାନ୍ତି। ସ୍କୁଲରେ ଲାଟ୍ରିନ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଯାତାୟାତ ରାସ୍ତା ତ ଯାହା ଖରାପ ଆଜ୍ଞା, ସ୍କୁଲର ଅବସ୍ଥା ମଧ୍ୟ ବର୍ଷା ଦିନେ ପାଣି ଝରୁଛି, ସବୁ ଅପହଞ୍ଚ ଆଜ୍ଞା, ପାଣି ଗଳୁଛି। ତେଣୁ ଗୋଟିଏ କ୍ଲାସରୁମ୍ରେ 5ଟି ଶ୍ରେଣୀ ବସାଉଛୁ, 2 ଜଣ ଶିକ୍ଷକ ସେମାନଙ୍କୁ ପଢ଼ାଉଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରୋଷେଇ ଘରେ ମଧ୍ୟ ପାଣି ଝରୁଛି, ଚାଉଳ ମଧ୍ୟ ରଖିବାକୁ ସ୍ଥାନ ନାହିଁ, ତେଣୁ କ୍ଲାସରୁମ୍ କଡ଼ରେ ଚାଉଳ ରଖିଛୁ ଆମେ, ବହୁତ ଅବ୍ୟବସ୍ଥାରେ ଅଛି ଆଜ୍ଞା। ସହଯୋଗୀ ଶିକ୍ଷକ ଆପଣଙ୍କ ନାଁଟା? ମୋ ନାଁ ଦେବରାଜ ମଲ୍ଲିକ। ମୁଁ 8/12/2017 ଏ ସ୍କୁଲକୁ ଆସିଛି। ତା ପୂର୍ବରୁ ଥିଲେ ବେହେରା ସାର୍, ସେ ରିଟାୟାର୍ଡ଼ କଲା ପରେ ମୁଁ ଏଠି ଆସିଛି। କିନ୍ତୁ ମୁଁ ଆସିଲା ସମୟରେ ସ୍କୁଲର ଅବସ୍ଥା ଯାହା ଥିଲା, ଏ ବର୍ଷକ ଭିତରେ ତା'ର ଅବସ୍ଥା ଆହୁରି ଖରାପ ହୋଇଯାଇଛି। କାହିଁକିନା ଆଜବେଷ୍ଟ ଯେତିକି ଫାଟିଥିଲା ପବନ ପବନ ହେଇକି ସେଗୁଡ଼ାକ ଆହୁରି ଅଧିକ ଫାଟିଯାଇଛି, ଆଉ ଅଧିକ ସଂଖ୍ୟାରେ ପାଣି ଗଳୁଛି, ତଳର ଶୋଚନୀୟ ଅବସ୍ଥାରେ ରହିଛି, ଫ୍ଲୋରିଂ ସବୁ ତଳର ଫ୍ଲୋରିଂ ଉଡ଼ିଯାଇଛି। ତଥାପି ସେ ବର୍ଷା ସମୟରେ ପ୍ରାୟତଃ ଆମେ ପିଲାମାନଙ୍କୁ ସେ କୋଠରୀରେ ବସାଇ ପାରୁନୁ, ଅନ୍ୟ ସମୟରେ ବାଧ୍ୟ ହୋଇକି ଗୋଟିଏ କ୍ଲାସରୁମ୍ରେ 5ଟି ଜାଗା ଶ୍ରେଣୀ ବସାଉଛୁ। କାଣ ତମ ନା? କେତେ କ୍ଲାସ୍ରେ ପଢ଼ୁଛ? ତମର କେତେ ଟାଇମ୍ରେ ଖାଇବା କଥା ସମୟ ଆଜ୍ଞା? ସବୁଦିନ ସମାନ ଟାଇମ୍ରେ ଦେଖ। ଆଉ ଅଣ୍ଡା କେନ୍ କେନ୍ ଦିନେ ଦେସୁ? ତମେ ନା କେନା ବାବୁ? କେତେ କ୍ଲାସ୍ ପଢ଼ୁଛ? ତୃତୀୟ। କେମିତି ତମର ଠିକ୍ ଟାଇମ୍ରେ ଆଜ୍ଞା ମାନେ ପାଠ ପଢ଼ି ଆସ ଆଜ୍ଞା? ଆପଣଙ୍କ ନାଁଟା? ସତ୍ୟବନ୍ତ ଭାଇ। ଘର ଯେନ୍ ଏନ୍ତା ଅବସ୍ଥାରେ ଅଛି, କେତେ ଦିନ ଏନ୍ତାକରି ଭଙ୍ଗା ଘରରେ ଆଜ୍ଞା ପାଠ ପଢ଼ାଇବାରେ ପଡ଼ୁଛି? ହେଇଗଲା ନା 4-5 ବର୍ଷ ଭାଙ୍ଗିକିରି ଅଛେ। ତାପରେ ରିପେୟାରିଂ ବି କିଛି ନାଇଁ ହେଇପାର୍ବା? ରିପେୟାରିଂ ବି ହେଇନି ପାର୍ବା। ଆରୁ ଫେରେ ଆଗ ଯେତେବେଲେ ପ୍ରଫୁଲ୍ଲ ବେହେରା ସାର୍ ଥିଲେ, ସେ ବି ଲେଖିକିରି ଦେଇଥିଲେ ପଞ୍ଚାୟତକୁ। ୱାର୍ଡ଼ ମେମ୍ବର ଅଛନ୍, ମୁଇଁ ବି ଅନେକ ଥର ପଞ୍ଚାୟତରେ କହିଛେ ରିପେୟାରିଂ କରିଦମା କରିଦମା ବୋଲିକିରି, ବର୍ଷ 2 ବର୍ଷ ଗୋଡ଼େ ନେବେ, ଆଉ ଏଥର ବାଲି ବୁଲା ପକେଇଛ ବିଲ୍ଡିଂ ଦେବାର୍ ଲାଗି କହିଛନ୍ କି ନାଇଁ କହିବାର ସ୍କୁଲ ଘରଟା? ହଁ, ସ୍କୁଲ ବିଲ୍ଡିଂ ଲାଗି ବି କୁହା ହେଇଛେ ନା ବିଲ୍ଡିଂ କରାଯିବ ବୋଲି କହିଛ? ବିଲାମୁଣ୍ଡା ସ୍କୁଲର
ଭଙ୍ଗା ଘର ଯେନ୍ତା ଛୁଆମାନେ ପାଠ ପଢ଼ୁଛନ୍, ତାର ପରିସ୍ଥିତି ସୁଧୁରିବାର ଲାଗି ବିଲ୍ଡିଂ କାଣା କାର୍ ଦ୍ୱାରା ହେଇପାରିବ? ବିରାମୁଣ୍ଡା ଆମର ସ୍କୁଲରେ ତ ବର୍ତ୍ତମାନ ଦୁଇଟି ଆଜବେଷ୍ଟ ଗୃହ ଅଛି, ତା ଯଦିଓ ସେଠି କ୍ଲାସ୍ ଚାଲିଛି, ବିଶେଷ କିଛି ତ ଅସୁବିଧା ଏମିତି ମାନେ ଡେଞ୍ଜର ପୋଜିସନରେ ନାହିଁ। ଯାହା ବି ହଉ, ବର୍ତ୍ତମାନ ଆମର ସ୍କୁଲର ବିଲ୍ଡିଂ ବାଉଣ୍ଡରୀ ତଥା ଅନ୍ୟାନ୍ୟ ସବୁ ଯାହା ଦରକାର ସବୁ ଏବେ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରାଯାଇଛି। ଯାହା ବି ହଉ, ଆମେ ଚେଷ୍ଟା କରିବୁ, ବ୍ଲକ ପ୍ରଶାସନ ସହିତ ଆମେ ଯୋଗାଯୋଗ କରିବୁ, କରିକି ସେଠି କେମିତି ଗୋଟେ ସ୍ଥାୟୀ ପକ୍କାଗୃହ ହେଇପାରିବୁ ଆମେ ଚେଷ୍ଟା କରିବୁ। ସାର୍, ସେଟା ପୁରା ଭଙ୍ଗା ହେଇକି ପାଣି ବି ବୁଲିଛି ବୋଲି କହୁଛନ୍, ସେଇଟା ଦେଖିଲୁ ବି ଆମେ, ଆର୍ ଖରାପ ବି କହୁଛି ସେୟାର, ପୁରା ଟିକେ ବିପଦପୂର୍ଣ୍ଣ ଅବସ୍ଥାରେ ଛାଉଣୀ କାଟୁଛି। ଏଇଟାର ପରିସ୍ଥିତି ଶୀଘ୍ର ଆମେ ବିଲ୍ଡିଂ କରିବା ଲାଗି ଗୋଟେ ପଦକ୍ଷେପ। ହଁ, ଠିକ୍ ଅଛି, ଆମେ ଶୀଘ୍ର ଆମେ ପଦକ୍ଷେପ ନେବୁ, ଆମେ ଆଉ ବ୍ଲକ ପ୍ରଶାସନ ସହିତ ଆମେ ଯୋଗାଯୋଗ କରିକିନା ଆମେ କେମିତି ଶୀଘ୍ର ଗୋଟେ ସେଠି ନୂତନ ଆମର ସ୍ଥାୟୀ ସ୍କୁଲ୍ର ନିର୍ମାଣ ହେଇପାରିବ, ଆମେ ନିଶ୍ଚିତ ଭାବରେ ଆମେ